ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ନେଇ ଆସିଛି ମୁଁ ରିଅଲ ଓଡ଼ିଆ। ସାଙ୍ଗମାନେ, ଆଜି ଆମେ ପହଞ୍ଚିଥିଲୁ ଅନୁଗୁଳ ନାଲକୋର ହେଉଥିବା ବିଶ୍ୱକର୍ମା ପୂଜା ଦେଖିବାକୁ, ଯାହାକି ସୁସଜ୍ଜିତ ତୋରଣ ବହୁତ ସୁନ୍ଦର ଓ ମନଲୋଭା ରୂପରେ ସୁସଜ୍ଜିତ ହୋଇଥିଲା। ତେବେ ଆଜି ବିଶ୍ୱକର୍ମା ପୂଜାର ଶେଷ ଦିନ ହୋଇଥିବାରୁ ବହୁତ ଭିଡ଼ ଭିତରେ ଆମେ ପୂଜା ଦେଖିଥିଲୁ। ପ୍ରଥମେ ଆମେ ପହଞ୍ଚିଥିଲୁ ପୁରାତନ ସିଙ୍ଗର ଓ ପୁରାତନ ବାଦ୍ୟଯନ୍ତ୍ରର ସ୍ମୃତିରେ ସଜା ହୋଇଥିବା କଣ୍ଟ୍ରାକ୍ଟର ୱେଲଫେୟାର ମେଢ଼ ନିକଟରେ। ଧୀରେ ଧୀରେ ସେଇ ମେଢ଼ ଦେଖି ଆମେ ଆଗକୁ ବଢ଼ି ଚାଲିଥିଲୁ। ଧୀରେ ଧୀରେ ଆମେ ବଢ଼ିଥିଲୁ ଆଉ ଏକ ମେଢ଼ ପାଖରେ, ଯାହାକି କାର୍ବନ ଏରିଆ ମେକାନିକାଲ ଦ୍ୱାରା ସଜା ହୋଇଥିଲା, ଯାହାକି ଭିତର ପଟେ ଏହାର ପାତାଳର ଦୃଶ୍ୟ ମଧ୍ୟ ଦର୍ଶାଯାଇଥିଲା। ଏହାପରେ ଆମେ ପହଞ୍ଚିଥିଲୁ ମେକାନିକାଲ ଇକ୍ୱିପମେଣ୍ଟ ସପ୍ର ପୂଜା ମଣ୍ଡପ ପାଖରେ, ଯାହାକି ସୁନ୍ଦର ମୂର୍ତ୍ତି ମେଢ଼ରେ ସଜା ହୋଇଥିଲା। ଏହାପରେ ଆମକୁ ଆକର୍ଷିତ କରିଥିଲା କେଦାରନାଥ ମନ୍ଦିର ରୂପରେ ସଜା ଯାଇଥିବା ମେଢ଼ଟିକୁ। ଆମେ ପହଞ୍ଚିଥିଲୁ ଏବଂ ତାର ଭିତରର ଦୃଶ୍ୟ ଆହୁରି ମନଲୋଭା ଥିଲା। ତେବେ ତାକୁ ଦେଖି ଆମେ ବଢ଼ିଥିଲୁ ଆଗକୁ। ଆଗକୁ ବଢ଼ିବା ସହିତ ଆମେ ପହଞ୍ଚିଥିଲୁ କାର୍ବନ ଏରିଆ ଇଲେକ୍ଟ୍ରିକାଲ ପୂଜା ମଣ୍ଡପ ପାଖରେ, ଯେଉଁଠି ସେଠି ମଧ୍ୟ ବହୁତ ଭିଡ଼ ଥିଲା, ଯାହାକି ଆଜି ଶେଷ ଦିନ ହେଇଥିବାରୁ ଲୋକମାନଙ୍କର ବହୁତ ଭିଡ଼ ରହିଥିଲା। ଭିଡ଼ ମଧ୍ୟରେ ଆମେ ନିଜକୁ ସମ୍ଭାଳି ଆଗକୁ ବଢ଼ିବାରେ ଲାଗିଥିଲୁ। ତାପରେ ଆମେ ପହଞ୍ଚିଥିଲୁ ରୋଲିଂ ପ୍ଲାଣ୍ଟର ମେଢ଼ ପାଖରେ, ଯାହାକି ସୁନ୍ଦର ତୋରଣରେ ତାହା ମଧ୍ୟ ସୁସଜ୍ଜିତ ହୋଇଥିଲା। ତେବେ ସେଇ ମେଢ଼ ଦେଖିବା ପରେ ପୁଣି ଆଗକୁ ଆମେ ବଢ଼ିଥିଲୁ ଆଉ ଏକ ମେଢ଼ ପାଖକୁ। ପରବର୍ତ୍ତୀ ମେଢ଼ରେ ଆମେ ଧଉଳିଗିରିର ଦୃଶ୍ୟ ଦେଖିବାକୁ ପାଇଥିଲୁ, ଯାହାକି ବେକୋଭେନ୍ ସ୍ମେଲ୍ଟର ପ୍ଲାଣ୍ଟ ଦ୍ୱାରା ଏହା ସୁସଜ୍ଜିତ ହୋଇଥିଲା। ସୁନ୍ଦର ତୋରଣରେ ଏହା ମଧ୍ୟ ବହୁତ ମନଲୋଭା ରହିଥିଲା। ତାପରେ ଆମେ ପହଞ୍ଚିଥିଲୁ ସ୍ମେଲ୍ଟର ପ୍ଲାଣ୍ଟର ଅପରେସନ୍ ଡିପାର୍ଟମେଣ୍ଟ ପାଖରେ, ଯାହାକି ଭିତର ଦୃଶ୍ୟ ଏମିତି କିଛି ସୂର୍ଯ୍ୟମୁଖୀ ଫୁଲର ଦୃଶ୍ୟ ଏଠି ଦର୍ଶାଯାଇଥିଲା। ଏହାପରେ ପ୍ରଭୁ ଶିବଙ୍କର ତ୍ରିଶୂଳ ସ୍ୱରୂପ ଏକ ମେଢ଼ ସଜା ହୋଇଥିଲା ଏବଂ ଭିତରର ତୋରଣ ଆହୁରି ମଧ୍ୟ ମନଲୋଭା ଥିଲା। ତେବେ ଲୋକଙ୍କ ଭିଡ଼ ଭିତରେ ଆମେ ପୁଣି ପହଞ୍ଚିଲୁ ଆଉ ଏକ ମେଢ଼ ପାଖରେ, ଯାହାକି କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଦ୍ୱାରା ସଜା ଯାଇଥିଲା। ବହୁତ ସୁନ୍ଦର ତୋରଣରେ ଏହାର ଭିତର ମଧ୍ୟ ସୁସଜ୍ଜିତ ହୋଇଥିଲା। ମନ୍ଦିର ମାଳିନୀର ଦୃଶ୍ୟ ଏଠାରେ ଦର୍ଶାଯାଇଥିଲା। ଟିକିଏ ଆଗକୁ ବଢ଼ିବା ପରେ ଆମେ ଦେଖିଥିଲୁ ଚନ୍ଦ୍ରାୟନ 3ର ଦୃଶ୍ୟ, ଯାହାକି ଏକ ମଣ୍ଡପ ଦ୍ୱାରା ଏହାକୁ ଦର୍ଶାଯାଇଥିଲା। କିପରି ଭାବରେ ଆମର ଚନ୍ଦ୍ରାୟନ 3 ଲଞ୍ଚ ହୋଇଥିଲା, ତାର ଦୃଶ୍ୟ ଆମେ ଦେଖିଥିଲୁ। ତାପରେ ପୁଣି ଆଗକୁ ବଢ଼ି ଆମେ ପହଞ୍ଚିଥିଲୁ ଅପରେସନ୍ ସିପିପିର ପୂଜା ମଣ୍ଡପ ପାଖରେ, ଯାହାକି ସେଠି ମଧ୍ୟ ବହୁତ ଭିଡ଼ ଥିଲା। ତାପରେ ଆମକୁ ଆକର୍ଷିତ କରିଥିଲା ଏକ ଶିବଙ୍କର ଦୃଶ୍ୟ, ଯାହାକି ସାପ ଧରି ସେ ଛିଡ଼ା ହୋଇଥିଲେ। ତାପରେ ଆମେ ସୁନ୍ଦର ତୋରଣର ଓଡ଼ିଶାର ଐତିହାସିକ ଚିତ୍ରକୁ ଦେଖି ଆଗକୁ ବଢ଼ିଥିଲୁ। ଆଗକୁ ବଢ଼ିବା ସହିତ ଆମେ ଦେଖିଥିଲୁ ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ, ଯାହାକି ଭିତର ତୋରଣ ଆହୁରି ମନ୍ଦିର ସୁନ୍ଦରମୟ ହୋଇଥିଲା। ଏମିତି ଗୋଟିଏ ପରେ ଗୋଟିଏ ମେଢ଼ ଦେଖି ଆମେ ଆଗକୁ ବଢ଼ିବାରେ ଲାଗିଥିଲୁ। ଲୋକମାନଙ୍କର ସେଲ୍ଫି ଓ ଭିଡ଼ ଦେଖି ଆମେ ମଧ୍ୟ ଆଗକୁ ବଢ଼ି ଚାଲିଥିଲୁ। ବଢ଼ିବା ଭିତରେ ଆମେ ପୁଣି ଏକ ମେଢ଼ ପାଖରେ ପହଞ୍ଚିଥିଲୁ, ଯାହାକି ସୁନ୍ଦର ତୋରଣରେ ମଧ୍ୟ ସୁସଜ୍ଜିତ ହୋଇଥିଲା। ତେବେ ସେହି ମେଢ଼ ଦେଖି ପୁଣି ଆଗକୁ ବଢ଼ିଥିଲୁ। ଆଗକୁ ବଢ଼ିବା ସହିତ ତାପରେ ଆମେ ପହଞ୍ଚିଥିଲୁ କାଷ୍ଟ ହାଉସ୍ ବିର ପୂଜା ମଣ୍ଡପ ପାଖରେ। ସେଠି ସୁନ୍ଦର ତୋରଣରେ ମଧ୍ୟ ସୁସଜ୍ଜିତ ହୋଇଥିଲା, ଯାହାକି ଦୁଇଟି ପୁରୁଷ ଓ ମହିଳା ରାସ୍ତା ଥିଲା। ପୁରୁଷ ରାସ୍ତା ଦେଇ ଆମେ ଯାଇଥିଲୁ। ପୁରୁଣା ଐତିହ୍ୟ ଓ ପୁରାତନ ସଂସ୍କୃତିକୁ ନେଇ ଏହା ସୁସଜ୍ଜିତ ହୋଇଥିଲା। ଏହାପରେ ଆମେ ପହଞ୍ଚିଥିଲୁ ପରିରାଇଜର ଦୃଶ୍ୟକୁ ଦର୍ଶାଯାଇଥିବା ଏକ ପୂଜା ମଣ୍ଡପ ପାଖରେ, ଯାହାକି ଆମକୁ କିଛି ସମୟ ସେଠାରେ ଅଟକାଇ ଦେଇଥିଲା ଏବଂ ଫଟୋ ଉଠାଇବା ପାଇଁ ଆମକୁ ଗୋଟେ ଟାଇପ୍ର ମଜବୁରି କରିଥିଲା। ଆମେ ସେଥିରେ ଫଟୋ ଉଠାଇ ଆଗକୁ ବଢ଼ିଥିଲୁ। ଆଗକୁ ବଢ଼ିବା ସହିତ ଆମେ ଶେଷର ଥିବା ପୂଜା ମଣ୍ଡପ ପାଖରେ ପହଞ୍ଚିଥିଲୁ, ଯାହାକି ପଟଲାଇନ୍ କମିଟି ଦ୍ୱାରା ଏହା ସୁସଜ୍ଜିତ ହୋଇଥିଲା। ତାହାର ତୋରଣ ମଧ୍ୟ ଉଚ୍ଚ କୋଟିର ହୋଇଥିଲା। ଶେଷରେ ଆମେ ଏହି ତୋରଣଟିକୁ ଦେଖି ଆମେ ପହଞ୍ଚିଥିଲୁ ଯେଉଁଠିକି ମୀନା ବଜାର ପଡ଼ିଥିଲା। ମୀନା ବଜାରରେ ଟିକେ ସମୟ ସମୟ କାଟି ଆମେ ନେଇଥିଲୁ ବିଦା।